ଆରେ, ଦ୍ୱିତୀୟା ତ ଆଇଲାଣି। କାଲି ତ ଦ୍ୱିତୀୟା ନା ପହରଦିନ? ପହରଦିନ ଦ୍ୱିତୀୟା। ଭାଇଙ୍କୁ କ'ଣ ମନେ ନାହିଁ ନା କ'ଣ ଆଣିବା ପାଇଁ? ଯେ ମନେ ପକେଇ ଦିଏ। ଆରେ, ଇଏ କ'ଣ ଫୋନ୍ କରିଛି? ବୋଧେ କିଛି କାମ ଥିବ। ଆରେ, ଏବେ କିଛି ପର୍ବାଣୀ ଅଛି କି? ଆରେ ହଁ, ଜୁତିଆ ବା ଆଗକୁ ଆସୁଛି, ସେଇଥିପାଇଁ ବୋଧେ ମହାରାଣୀ ଫୋନ୍ କରିଛନ୍ତି। ଆଉ ହଉ, ଦେଖିବା ଉଠାଇ ସେ କ'ଣ କହୁଛି। ହ୍ୟାଲୋ। ହ୍ୟାଲୋ। ଭାଉଜ, ନମସ୍କାର। ହଁ, ତମ ନମସ୍କାର ରଖ। କ'ଣ କାମ ଅଛି କୁହ। ଭାଉଜ, କ'ଣ କରୁଥିଲ କି? କିଛି ନାହିଁ, ଏଇ ତମ କଥା ହେଉଛି। କ'ଣ କାମ ଅଛି କି କୁହ। କ'ଣ କହୁଥିଲି କି, ଦ୍ୱିତୀୟା ଆଇଲାଣି ଆଉ ଭାଇଙ୍କି ଟିକେ କୁହନ୍ତନି ଭାର ଧରିକି ଆସିବା ପାଇଁ। ଆଚ୍ଛା, ସେଥିପାଇଁ ଭାବୁଛି ମହାରାଣୀ କ'ଣ ପାଇଁ ଫୋନ୍ ମୋତେ ଭାଉଜ, କ'ଣ କହିଲ କି? ନା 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 ନା, କିଛି ନାହିଁ, କିଛି ନାହିଁ। ଆଚ୍ଛା, କ'ଣ କହୁଥିଲ? ଜୁତିଆ ଭାର? ହଁ। ଭାଇ ତ ହେଇପାରିବେନି। କାହିଁକି? ଆକ୍ଚୁଆଲି ଆମ ଘରୁ ଟିକେ ଏପରି ଭାର ଆସିବ ତ, ଆଉ ତମ ଭାଇ ଟିକେ ରହିବେ, ଯାଇପାରିବେନି, ସେଇଥିପାଇଁ କହୁଥିଲି। ଭାଉଜ, କ'ଣ ଟିକେ କରନ୍ତନି? ତମେ ତ ଜାଣିଛ ମୋ ଶାଶୁଘର କଥା। ଭାର ନହେଲେ ମୋ ଶାଶୁ ମୋତେ ଦୁନିଆ କଥା କହିବ। ଟିକେ କ'ଣ କରନ୍ତନି? ହଁ, ମୁଁ ଫୋନ୍ ପେରେ 1000 ଟଙ୍କା ପଠେଇଦେବି। ତୁମ ଶାଢ଼ୀ ଆଣିବା କଥା କି ଫଳ ମଜା ଆଣିବା କଥା ନେଇ ଆସିବ ଆଉ। ହେଲେ ଭାଉଜ। ହଉ ହଉ, ଶୁଣ, ମୁଁ ରଖୁଛି। ମୋର ପୁଅ କାନ୍ଦିଲାଣି, ସେ ପୁଣି ଖାଇବ। ମୁଁ ରଖୁଛି, ପରେ କଥା ହେବି। ଆଉ ଆସିଗଲା ଭାର ନେବା ପାଇଁ। କ'ଣ ଭାର? ଭାଇକୁ ପଠେଇବ ଭାର ଦେବା ପାଇଁ? ହଁ ତ, ସତରେ ଜୁତିଆ ତ ଅଛି ପହରଦିନ, ମୁଁ କେମିତି ଭୁଲିଗଲି। ଆଚ୍ଛା, ମୁଁ ଯାଉଛି ଭାଉଜଙ୍କୁ କଲ୍ କରିବି। ଭାଉଜଙ୍କୁ କଲ୍ କରି କହିବି ଭାଇଙ୍କୁ ଭାର ନେଇକି ଆସିବା ପାଇଁ। ସେଇଟା। ହଁ ଭାଉଜ, ମୁଁ କହୁଥିଲି କି ଜୁତିଆ ଆସା ପହରଦିନ ନା, ତ ଭାଇଙ୍କି କହିବ ଜୁତିଆ ଭାର ସବୁ ନେଇକି ଆସିବେ, ହେଲା? ଆଉ ଶୁଣ, ମୁଁ କହୁଛି କ'ଣ କ'ଣ ଆଣିବ। ମୋ ପାଇଁ 2 ଖଣ୍ଡ ଶାଢ଼ୀ, ତମ ଜ୍ୱାଇଁ ପାଇଁ ହଳେ ହଉ କି 2 ହଳ ହଉ ଡ୍ରେସ୍ ଆଣିବ, ହେଲା? ଆଉ ଡ୍ରେସ୍ କପଡ଼ା ଦେବନି, ଡ୍ରେସ୍ ଆଣିବ। ଆଉ ମୋ ପୁଅ ପାଇଁ ହବ ଯଦି ଡ୍ରେସ୍ ହଳେ ନେଇ ଆସିବ। ଆଉ ଶୁଣ ଶୁଣ ଶୁଣ, ବାପାଙ୍କୁ କହିବ, ହେଲା, ଫଳମୂଳ ସବୁ ଜିନିଷ ଦେଇକି ପଠେଇବେ, ପରିବା, ଫଳ, ହେଲା? ଆଉ ସବୁ ଜିନିଷ ଯାହା ବି ଘାଣ୍ଟରେ ଦରକାର, ସବୁ ଜିନିଷ ଦେଇକି ପଠେଇବେ। ଓକେ? ହଉ ଭାଉଜ, ମୁଁ ରଖୁଛି ତାହେଲେ। ପଠେଇଦେବ ମନେ କରିକି। ଆଜିକା ସମାଜରେ ଏମିତି କିଛି ଭାଉଜମାନେ ଅଛନ୍ତି, ଯେଉଁମାନେ ଚାହାନ୍ତିନି କି ତାଙ୍କ ସ୍ୱାମୀମାନେ ତାଙ୍କ ଭଉଣୀମାନଙ୍କର ଦେଖାଶୁଣା କରନ୍ତୁ। କିନ୍ତୁ ସେ ଏଇ କଥାଟା ଭୁଲିଯାଆନ୍ତି ଯେ ସିଏ ବି କାହା ଭଉଣୀ।